ଏହି ଜଳକୁ ଦେଖୁଛନ୍ତି? ଆପଣ ଦେଖିବେ ଏହି ପତ୍ରକୁ ହଲାଇଲେ କିଛି ହେବ ନାହିଁ, କିନ୍ତୁ ଯଦି ଶାନ୍ତ ଭାବରେ ଛାଡ଼ିଦେବେ ତେବେ ଏହା ନିଜେ ନିଜେ ତଳକୁ ଯାଇ ପଡ଼ିବ। ଏହିପରି ଯେତେବେଳେ ଆମ ଜୀବନରେ କୌଣସି ସମସ୍ୟା ଆସେ, ସେତେବେଳେ ଯଦି ଆମେ ଶାନ୍ତ ରହି ଭାବିବାକୁ ଶିଖିବୁ ତେବେ ସମାଧାନ ନିଶ୍ଚୟ ମିଳିବ। କାରଣ ଅଶାନ୍ତିର ଉପାୟ ହେଉଛି ଶାନ୍ତି। ସମୟ କୁହେ ଯେ ସମୟ ପୂର୍ବରୁ କିଛି ହୁଏ ନାହିଁ। ପ୍ରତ୍ୟେକ କାମର ନିଜ ନିଜ ସମୟ ଥାଏ। ଯେପରି ସମୟ ପୂର୍ବରୁ ସୂର୍ଯ୍ୟୋଦୟ ହୁଏ ନାହିଁ, ସୂର୍ଯ୍ୟାସ୍ତ ସମୟରେ ପୂର୍ବରୁ ଗଛରେ ଫୁଲ ମଧ୍ୟ ଖିଳେ ନାହିଁ। ସମୟ ଆସିବ, ନିଶ୍ଚିତ ଆସିବ, କିନ୍ତୁ ଯଦି ସୁଯୋଗ ଆପଣଙ୍କ ହାତକୁ ଆସିଯାଏ ଓ ଆପଣ ସେଥିପାଇଁ ପ୍ରସ୍ତୁତ ନୁହନ୍ତି ତେବେ ସଫଳତା କିପରି ମିଳିବ? ସେହିପାଇଁ ଉଚିତ ସମୟ ଅପେକ୍ଷା କରନ୍ତୁ, ସୁଯୋଗ ଆସିବାକୁ ଦେଖନ୍ତୁ, କିନ୍ତୁ ଏହି ମଧ୍ୟରେ ନିରନ୍ତର ପ୍ରୟାସ ଜାରି ରଖନ୍ତୁ ଓ ନିଜକୁ ଅଧିକ ସକ୍ଷମ କରନ୍ତୁ। କାରଣ ସଫଳତା ଆପଣଙ୍କ ଅପେକ୍ଷା କରୁଛି, ଆପଣଙ୍କୁ ତାହା ପାଇଁ ସଜ୍ଜ ହେବା ଆବଶ୍ୟକ। ମନୁଷ୍ୟ ମିଳିଥିବା ସବୁଠାରୁ ଅଦ୍ଭୁତ ଦାନ ହେଉଛି ବୁଦ୍ଧି ଓ ଚିନ୍ତନ ଶକ୍ତି, ଯାହା ତାଙ୍କୁ ଏହି ସମସ୍ତ ପ୍ରାଣୀ ଜଗତରୁ ଅଲଗା ଓ ବିଶିଷ୍ଟ କରେ। କିନ୍ତୁ ଆମେ ସତରେ କେବେ ଏହା ଭାବିଥାଉ କି? ଯେତେଟା ଆମେ କହୁଛୁ ସେତେଟା ଭାବି କହୁଛୁ କି? ମନୁଷ୍ୟ କହିବା ଶିଖିବାକୁ କେତେ ସମୟ ଲାଗେ? କେତେକ ଶିଶୁ 1.5 ବର୍ଷ ବୟସରେ କହିବା ଶିଖିଯାଆନ୍ତି, କିନ୍ତୁ କ'ଣ କହିବା ଉଚିତ ଏହା ଶିଖିବାକୁ ଆମକୁ ସାରା ଜୀବନ ଲାଗେ। ସେହିପାଇଁ ଚେଷ୍ଟା କରନ୍ତୁ କେବଳ କହିବା ନୁହେଁ, ଭଲ କହିବା ଶିଖନ୍ତୁ। ଆପଣଙ୍କ ବାଣୀ ଶୁଭ ରଖନ୍ତୁ, ମିଠା ରଖନ୍ତୁ, ନିଜ ଉପରେ ଆସ୍ଥା ରଖନ୍ତୁ। ଆମେ ଏହି କଥାକୁ କାହିଁକି ବୁଝିପାରୁନାହୁଁ? ଯେ ପର୍ଯ୍ୟନ୍ତ ନିଜ ପାଦରେ କଣ୍ଟା ପ୍ରବେଶ କରିନଥାଏ, ମନୁଷ୍ୟ ତାହା ବେଦନା କେବେ ବି ଜାଣିପାରେ ନାହିଁ। କିପରି ହେବ? ଆଗକୁ ଯିବା ପାଇଁ ତଳକୁ ଦେଖି ଚାଲିବାକୁ ଶିଖିବାକୁ ପଡ଼ିବ। ସୂର୍ଯ୍ୟକୁ ନିଜେ ଜଳିବାକୁ ପଡ଼େ, ଯାହାଦ୍ୱାରା ସେ ଅନ୍ୟମାନଙ୍କୁ ଆଲୋକ ଦେଇପାରେ। ସମସ୍ତେ ପ୍ରେମରେ କୁହନ୍ତୁ ରାଧେ ରାଧେ।